ବିଜୁ ଜନତା ଦଳ ଯେଭଳି ଭାବରେ ଆଜି ତାଙ୍କର ଯୁବକମାନଙ୍କୁ ନେଇକି ସମ୍ମିଳନୀ କରିଛି, ସେଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ବିଷୟ ରଖିଛନ୍ତି ସେ ବିଷୟ ସମ୍ପୂର୍ଣ୍ଣ ନିରାଧାର। ସରକାର ତିନି ମାସ ହେଇନି, ବର୍ତ୍ତମାନ ଦୌଡ଼ୁଛି। ଆପଣ ଦେଖିବେ ଯେ ଗତ ବଜେଟ୍ ଅପେକ୍ଷା ଏଥର 15% ବଢ଼ିଛି ଏବଂ 265,000 କୋଟି ଟଙ୍କାର ବଜେଟ୍ ଆସିଛି। ସେଥିରେ ସବୁ ବିଭାଗକୁ ସେ ବଜେଟ୍ ଛୁଇଁଛି ଏବଂ ସବୁ ବିଭାଗରେ ଆପଣଙ୍କର ଅଧିକା ପଇସା ଦିଆହେଇଛି। ପୋଲାଭରମ କଥା କହୁଛନ୍ତି, ପୋଲାଭରମ ପାଇଁ ସେ କ'ଣ କରିଥିଲେ 24 ବର୍ଷରେ? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କେବଳ ଚିଠିଟି ଲେଖିକି ବସିପଡ଼ିବେ। ଇଏ ଇଣ୍ଟର ଷ୍ଟେଟ୍ ରିଲେସନ୍, କେବେ ଯାଇକି ଦିଲ୍ଲୀରେ ବସିକି କେନ୍ଦ୍ର ସରକାରଙ୍କୁ ଆପ୍ରୋଚ୍ କରିଛନ୍ତି କି ପୋଲାଭରମକୁ ତୁଟେଇବା ପାଇଁ? ପୋଲାଭରମ ବିଷୟରେ ଆମ ସରକାର ସଚେତନ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଥିପାଇଁ ମଧ୍ୟ ଯତ୍ନବାନ ଅଛନ୍ତି, ସେ ବିଷୟରେ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛନ୍ତି। ମହାନିର୍ଦ୍ଦେଶୀ କଥା କହୁଛନ୍ତି, କିଏ ମନା କରିଥିଲା ତୁମକୁ ଯେ ମହାନଦୀର ତଳମୁଣ୍ଡରେ ଆଉ ଗୋଟେ ବ୍ୟାରେଜ୍ କରିବା ପାଇଁ? ତୁମେ ଏ 24 ବର୍ଷରେ କେତେଟା ବ୍ୟାରେଜ୍ କରିଛ? ଛତିଶଗଡ଼ ସରକାର ଯେଉଁ ତାର ଜଳକୁ ସେ ସଂରକ୍ଷଣ କରିକି ବିଭିନ୍ନ ଆନିକଟରେ ବିଭିନ୍ନ ବ୍ୟାରେଜ୍ରେ ପାଣି ରଖିକି ତା ରାଜ୍ୟକୁ ଦେଲା। ଓଡ଼ିଶା ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ପାନୀୟ ଜଳ ଯୋଗାଇବାଠୁ ଆରମ୍ଭ କରି ଚାଷ ପାଇଁ ଆପଣଙ୍କୁ କିଏ ମନା କରିଥିଲା? ଆପଣ କାହିଁକି ଆପଣଙ୍କ ଶାସନ କାଳ ଭିତରେ ଗୋଟିଏ ବି ବ୍ୟାରେଜ୍ କରିପାରିଲେ ନାହିଁ? ଯେଉଁ ପୁରୁଣା ବ୍ୟାରେଜ୍ ଅଛି, ଯେଉଁ ଡ୍ୟାମ୍ ଅଛି, ତାକୁ ଠିକ୍ଠାକ୍ରେ ରକ୍ଷଣାବେକ୍ଷଣ ମଧ୍ୟ କରିପାରିଲେ ନାହିଁ, ତା ପାଇଁ ବଜେଟ୍ ଆଲୋକେସନ୍ କରିପାରିଲେ ନାହିଁ। ଏଥର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସମ୍ପଦ ମନ୍ତ୍ରୀ ତା ପାଇଁ ଯଥେଷ୍ଟ ବ୍ୟବହାର କରିଛନ୍ତି, ଆପଣଙ୍କର 4ଟି ନୂଆ ପ୍ରୋଜେକ୍ଟକୁ ସାଙ୍କ୍ସନ୍ କରିଛନ୍ତି, ବୃତ୍ତଙ୍ଗ ଜଳସେଚନକୁ ସାଙ୍କ୍ସନ୍ କରିଛନ୍ତି, ସମାକୋଇ ପ୍ରୋଜେକ୍ଟକୁ ସାଙ୍କ୍ସନ୍ କରିଛନ୍ତି ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛି, କେନାଲ ଅଛି, ଲାଇନିଂ ହେବ, କେନାଲର କାମ ଆଗକୁ ସେଥିପାଇଁ କରିଛନ୍ତି। ତେଣୁ ଇଏ ଯେଉଁଭଳି ଭାବରେ ବିଷୟ ରଖୁଛନ୍ତି ଏ ସମ୍ପୂର୍ଣ୍ଣ ନିରାଧାର। ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ କିଏ ମନା କରିଥିଲା? 2 ଲକ୍ଷରୁ ଅଧିକ ପଦବୀ ତୁମ ସମୟରେ ଖାଲି ପଡ଼ିଥିଲା, 2 ଲକ୍ଷରୁ ଅଧିକ ପଦବୀ, ଯେଉଁମାନଙ୍କୁ ବିଜୁ ଯୁବ ବାହିନୀରେ ତୁମେ ନିଯୁକ୍ତି ଦେଲ ରାଜନୈତିକ ଦଳର କାମ କରିବା ପାଇଁ, ତୁମର ପୋଷ୍ଟର ବ୍ୟାନର ମାରିବା ପାଇଁ, ତୁମର ଗୁଣଗାନ କରିବା ପାଇଁ, କାହିଁକି ତୁମେ ସେମାନଙ୍କୁ ସିଧାସଳଖ ନିଯୁକ୍ତି ଦେଲ ନାହିଁ? ତେଣୁ ଯୁବକମାନଙ୍କୁ ପଥଭ୍ରଷ୍ଟ କରିଛନ୍ତି ଏ ସରକାର, ଗତ ସରକାର, ଏବଂ ଯୁବକମାନଙ୍କୁ ଦିଶାହୀନ କରିଛନ୍ତି। ଯୁବକମାନଙ୍କ ପାଇଁ ଗତ ସରକାରରେ କୌଣସି ବ୍ୟବସ୍ଥା ନଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବହୁତ କଲ୍ୟାଣ କାମ କରିବା ଆରମ୍ଭ କରିଛନ୍ତି। ସେଥିରେ ଆପଣ ଏବେ ସେ ଘୋଷଣା କରିଛନ୍ତି ଯେ ଆସନ୍ତା 2 ବର୍ଷ ଭିତରେ 100,000 ଯୁବକଙ୍କୁ ନିଯୁକ୍ତି ଦିଆଯିବ ଏବଂ ଏବେ ସିଧାସଳଖ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଆପଣଙ୍କ 3,000 ଡକ୍ଟରଙ୍କୁ ନିଯୁକ୍ତି ଦିଆଯିବ, 3,000 ଥାନାରେ ବା ପୋଲିସ ବିଭାଗରେ ଇଏ 3,000 ପାଖାପାଖି ଅଫିସରଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ଯେଉଁମାନେ ଆସିବେ ସେମାନେ ତ ଯୁବକ, ତେଣୁ ମୋହନ ମାଝୀ ସରକାର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଅଛି, ଓଡ଼ିଶାର ଯୁବକମାନଙ୍କ ପାଇଁ ଅଛି, ଓଡ଼ିଶାର ମହିଳାମାନଙ୍କ ପାଇଁ ଅଛି, ଓଡ଼ିଶାର ଚାଷୀଙ୍କ ପାଇଁ ଅଛି, ଓଡ଼ିଶାର ନିଷ୍ପେଷିତ ଦଳିତ ଲୋକଙ୍କ ପାଇଁ ଅଛି। ଏ ସରକାର ଦୌଡ଼ୁଛି, 3 ମାସ ଭିତରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏ ସରକାର ଇତିହାସରେ ବିରଳ। ଜଗନ୍ନାଥ ମନ୍ଦିରର ପରିକ୍ରମାରେ ଆପଣ 4,200 କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ଆପଣ କ'ଣ କଲେ? ଏ ସରକାର ଆସୁ ଆସୁ 500 କୋଟି ଟଙ୍କା ଦେଲେ କର୍ପସ ଫଣ୍ଡ, ଯେଉଁଟାକି ରୀତିନୀତି କାନ୍ତି ଜଗନ୍ନାଥଙ୍କର ଠିକ୍ରେ ହେବ। 1400 କୋଟି ଟଙ୍କାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ହୋଇପାରିଲା, କିନ୍ତୁ 4,200 କୋଟି ଟଙ୍କାରେ ଆପଣ କ'ଣ ଟାଇଲ୍ ଲଗେଇକି ପାଇଖାନା ଲଗେଇ ପଇସା ସାରିଦେଲେ? ୟାଠୁ ବଡ଼ି ଦୁର୍ଭାଗ୍ୟର ବିଷୟ କ'ଣ ଅଛି? ତେଣୁ ତାଙ୍କର କ'ଣ ସେ କହିବେ, ତାଙ୍କର ନୈତିକ ଅଧିକାର ନାହିଁ।
ସେ କେବଳ ତାଙ୍କ ଦଳକୁ ରଖିବା ପାଇଁ ଏଭଳିଆ ବୈଠକ କରୁଛନ୍ତି। ତାଙ୍କ ଦଳ ତ ବହୁତ ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେଣି, ଏବେ ମଧ୍ୟ ଆହୁରି ଦେବେ। ଯୁବକମାନେ ଆଦୌ ବିଜୁ ଜନତା ଦଳ ପ୍ରତି ଆଉ ଆକର୍ଷିତ ହେବେ ନାହିଁ, ଏଇଟା ସ୍ପଷ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।